standing in the cold, cold rain. Hello guys, welcome back to my another vlog. तो चलो आज वीडियो स्टार्ट करमा आज वीडियो रे आमे बुली जी वाले बाहरी छु गुटे भल जागा आ आमे एखन अछु कोलुंगा रेटा कोलुंगा एटा देखि पारु थु मोर भाई भी एटा बाहरी चललन देखो बाहरी गना ठियाड़ी छे आ सेड़ छे कोलुंगा तो कोलुंगा रे अछन अछु तो आमे जो छु एटा वर्षा भी टिके टिके हो छे तो चलो केनता गाना जो छु के रास्ता रे सेटा भी देखाबी तो वीडियो काके देखो तो चलो जीमा এটা আমি কলুঙ্গারে অটকিছ এটা গেট পড়িছে ট্রেন যাচ্ছে দেখি পারুবে তো ট্রেনটা যাই সারবা তারপরে গেট খুলবা তারপরে আমি যিমু তো চলো দেখো ট্রেনটা কত টাইম লাগুছে যাবার লাগে তারপরে আমি যিমু আগে When you asked my name, I panicked. So out of my league. And your body was so magnetic. Before I knew it, we talked and I think about you, a cocktail. You told me that you'd been waiting for somebody like me. ফাইনালি পিতামহল ড্যাম আর এটা হচ্ছে গেট দেখতে পাবে আপন মানে আড়া যাচ্ছ উপর আড়ে চড়ুছ ଏଇଟା ବି ହେଉଛି ଗୋଟେ ଗେଟ୍ ଆଉ ବାହାରେ ବେଶୀ ଅବଶ୍ୟ ଏଖେନ ଭିଡ଼ ନିନା କାହିଁ ଯେ କହିଲେ ଏଖେନ ପିକନିକ୍ ସ୍ପଟ୍ର ସିଜନ୍ ନୁହେଁ ସେଥିରେ ବେଶୀ ଭିଡ଼ ନିନା ଆଉ କମ୍ ଭିଡ଼ ଅଛନ୍ତି ଆଠ ଦଶଟା ଗାଡ଼ି ଅଛେ ବେଶୀ ନିନା ହେଲେ ଏଠି ପୁରା ଫୁଲ୍ ହେଇଯାଏ ଜାଗା ରଖବାର୍ ଲାଗି ନି ମିଲେ ତ ଚାଲ ଭିତରକେ ଢୁକମା ଆଉ ଦେଖାମି ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ଏଇଟା ହେଉଛି ପିତାମହର ଗେଟ୍ ଭିତରର ଗେଟ୍ ବାହାରର ଗେଟ୍ କେ ତ ଦେଖାଲି ଆପଣମାନଙ୍କେ ତ ଚାଲ ଭିତରକେ ଢୁକମା ଆଉ କେନ୍ ଆଡ଼େ କେନ୍ତା ଭିଉ ଅଛେ ସବୁ ସେୟାର କରିବି ତ ଭିଡ଼ିଓକୁ ଆଗେ ବି ଦେଖୁନ୍ ତ ଚାଲ ଭିତରକେ ଯିମା ଆଉ ଦେଖଉଛେ ତ ଦେଖିପାରୁଥିବେ ଏଇଟା ପିତାମହଲ ଡାକ ବଙ୍ଗଲା ବୋଲି ଗୋଟେ ଅଛେ ଏଇଟା ଘରଟେ ତାପରେ ଇନେ ଲେଫ୍ଟ ସାଇଡ଼୍ରେ ଅଛେ ଦୋକାନଟେ ଦେଖିପାରୁଥିବେ ଆଉ ସେ ସାଇଡ଼୍ରେ ଗେଟ୍ ବି ଅଛେ ଚାଲ ତ ସେ ଗେଟ୍ ସାଇଡ଼୍ ଆଡ଼େ ଯିମା ଆଉଛେ ଏଣ୍ଟିଆର୍ର ଭିଉ ତ ବନେ ବହୁତ ବଢ଼ିଆ ଜାଗା ଏ ବୁଝି ବୁଝା କରବାର୍ ଲାଗି ସେ ସାଇଡ଼୍ରେ ପିକନିକ୍ ସ୍ପଟ୍ ବି ଅଛେ ତ ଦେଖାବି ସେଟା ଭିଡ଼ିଓରେ ବନି ରହିତ ଦେଖାବି ସେ ଆଡ଼େ ବି ଇଆଡ଼େ ବି ଦେଖିପାରିବ ଆଉ ଏଇ ସାଇଡ଼୍ରେ ଦେଖିପାରୁଥିବେ ଗୋଟେ ଗେଟ୍ ଆଉ ଇଆଡ଼େ ଡ୍ୟାମ୍ଟା ଅଛେ ଡ୍ୟାମ୍ଟା ଆଉ ସିଆଡ଼େ ଆଗେ ଫେର୍ ଅଛେ ଡ୍ୟାମ୍ଟା ଚାଲ ତ ଯିମା ଡ୍ୟାମ୍ ଆଡ଼କେ ଦେଖାମା କେନ୍ତା କାଣା ଅଛେ ଯେ ତ ଆପଣମାନେ ଦେଖିପାରୁଥିବେ ଏଇଟା ବି ଗୋଟେ ଅବଶ୍ୟ ଦେଖ୍ବାକେ ଗଲେ ପିତାମହଲ ଡ୍ୟାମ୍ରେ ବେଶୀ ପାଏନ୍ ନିନା ବର୍ଷା ସିଜନ୍ ଚାଲିଛେ ଫିର୍ ବି କେନ୍ତା ପାଏନ୍ ନିନା କେ ଜାଣେ ପୁରା ଦେଖୁଛେ ସେ ପୁରା ସାଇଡ଼୍ଟା ପୁରା ଶୁଖା ଶୁଖା ଜଣାପଡ଼ୁଛେ କିନ୍ତୁ ବର୍ଷା ସିଜନ୍ରେ ପାଏନ୍ ହେବାର ଥିଲା କିନ୍ତୁ ନିନା ଆଉ ଏଇ ସାଇଡ଼୍ରେ ବି ଦେଖୁଥିବ କେନାଲ ବାଗିଟେ ଅଛେ ଏଇଟା କେନାଲ ବାଗିଟେ ଆଉ ଏଇ ସାଇଡ଼୍ରେ ଗଛ ପତର ଅଛେ ତ ଆଗେ ବି ଡ୍ୟାମ୍ ଅଛେ ତ ଚାଲ ଆଗାଡ଼େ ଯିବି ଆଉ ଦେଖେଇବି ଆପଣମାନଙ୍କୁ ତ ଭିଡ଼ିଓ ଭିଡ଼ିଓଟା କେନ୍ତା କାଣା ଲାଗୁଛେ କମେଣ୍ଟ କରବ ୟାର ତମେ ମାନେ କମେଣ୍ଟ ନି କରବାର ମୋତେ ଭଲ ନି ଲାଗ୍ବାର ଲାଇକ୍ ବି ନି କରବାର ଭିଡ଼ିଓକୁ ଟିକେ ଲାଇକ୍ ବି କର ସବସ୍କ୍ରାଇବ୍ ବି କର ତ ଚାଲ ଡ୍ୟାମ୍ ଆଡ଼କେ ଯିମା ଓ ଫାଇନାଲି ଆମେ ପୁରା ପହଞ୍ଚି ଯାଇଛୁ ଲାଷ୍ଟ ଟକ୍ ଦେଖିପାରୁଥିବେ ସେ ରହିଲା ସେ ସାଇଡ଼୍ରେ ଚାଲି ଚାଲି ଆମେ ପୁରା ଲାଷ୍ଟ ସାଇଡ଼୍କେ ପଳେଇ ଆସିଛୁ ଆଉ ଏଠି ଦେଖୁଥିବ ଆମର ଦାଦା ଭାଇମାନେ ପାର୍ଟି ଚଲେଇଛନ୍ତି ବୋଧେ ଆଉ ଏଇଟା ହେଉଛି ଡ୍ୟାମ୍ ଚାଲ ତଳ ଆଡ଼େ ବି ଟିକେ ଉତରିଦେମା ଏ ରାସ୍ତାରେ
ଚାଲ ତଲକି ଯାଉଛେ ଆଉ ଦେଖୁଛେ ଆଉ ଦେଖିପାରୁଥ ତଲେ ବି ବେଶୀ ପାଣି ନେଇ ନାହାନ୍ତି ପୁରା ଶୁଖା ଶୁଖା ହେ ବର୍ଷା ନି ହେବାର ନା ବର୍ଷା ସିଜନ୍ ଚାଲିଛେ ବଟ୍ ବର୍ଷା ନି ହେବାର ତ ପୁରା ଶୁଖା ଶୁଖା ହେ ଦେଖୁଥିବ ଆଉ ପାଣି ଟିକେ ବି ନେଇ ନା ତ କାଁ କର୍ମା ତଲେ ଚାଲ ଉପର ଆଡ଼େ ଚଢ଼୍ମା ଆଉ ଉପରେ ଦେଖୁଛେ ଦେଖ ମୁଇଁ ଉପରକେ ଏଖାନେ ପଲେଇ ଆଇଲି ଆଉ ଭାଇମାନେ ସିଆଡ଼େ ଚିଲଉଛନ୍ ପାଟି ତାଙ୍କର ଚାଲିଛେ ଆଉ ଇଆଡ଼େ ଯୁଡ଼େ ଭାଇ ଗାଧୋଉଛନ୍ ଏଇଟା ଦେଖିପାରୁଥିବ ଆଉ ଇଆଡ଼େ ଡ୍ୟାମ୍ ଫ୍ୟାମ୍ ସେଟା ପାଣି ଛାଡ଼ ହେଲେ କିଛି ସିଏ ନେଇ ନା ସେ ସାଇଡ଼୍ରେ ଅଛେ ବୋଧେ ଯେ ସାଇଡ଼୍ ସେ ସାଇଡ଼୍କେ ଯିବାର ଲାଗି ହେଲେ ପୁରା ସେ ରାସ୍ତାରେ ଗିନ୍ଦ୍ରିକେ ପଡ଼୍ବା ତ ଆମେ ସେ ରାସ୍ତାକେ ନେଇଯାଉ ଆଉ ଏଠୁ ହିଁ ଦେଖେଇ ଦେଉଛେ ତ ତଲର ଭ୍ୟୁ ବି ଏଖାନେ ଦେଖିପକ ଉପରୁ ଆଉ ତ ଚାଲ ସେ ସାଇଡ଼୍କେ ଯିମା ଆଉ ଦେଖଉଛେ ଆପଣମାନଙ୍କେ ତ ଭିଡ଼ିଓ କାକେ ବି ଦେଖୁ ତ ଏତ୍କିରେ ନେଇ ହଟକି ଯାଅ ଆଗକେ ବି ଦେଖାବି ତ ଚାଲ ସେ ସାଇଡ଼୍କେ ଯିମା ଆଉ ଦେଖାମି ତ ଗାଏସ୍ ତଲର ଭ୍ୟୁ ଦେଖିପାରୁଥିବ ଏଠି ଡେସଲାର ଆଣିକିରି ଫଟୋ ହେଲେ ମସ୍ତ ଦେଖାଯିବା ଏଇ ସିଜନ୍ରେ ଦେଖିପାରୁଥିବ କେତେ ସ୍ମୁଥ୍ ଲାଗୁଛେ କେତେ ମସ୍ତ ଲାଗୁଛେ ଦେଖ୍ବାର ଲାଗି ତଲେ ଫଟୋ ହେବାର ଲାଗି ବହୁତ ବଢ଼ିଆ ଜାଗା ଅଛେ ତ ଆପଣମାନେ ଯଦି ଡେସଲାର ଧରିକିରି ଆଇବେ କ୍ୟାମେରାରେ ବି ମୋବାଇଲରେ ହେବା ବଟ୍ ଡେସଲାରର ଏଖାନେ ଚାଲିଛେ ନା ଟିକେ ଟ୍ରେଣ୍ଡିଂରେ ଅଛି ଡେସଲାର ତ ସେଥିଲାଗି କହିଥିଲି ଡେସଲାର ତ ଡେସଲାର ଧରିକିରି ଯଦି ଆସିବ ହେଲେ ଫଟୋ ମସ୍ତ ହେଇପାରିବ ଏଇନା ସିନେରୀ ଭଲ ଭଲ ଅଛି ଦେଖିପାରୁଥିବ ଗଜବ ସିନେରୀ ଅଛି ପୁରା ଆଉ ମୋବାଇଲରେ ବି ହେଇପାର୍ବା ଆପଣମାନେ ଆସିବେ ଯଦି ଇନେ ଫଟୋ ବି ହେଇପାରିବେ ତ ଚାଲ ଆଉ ଟିକେ ଆଗକେ ଯିମା ଆମର ଭାଇ ମୋର ଭାଇ ପଲେଇଗଲାନ ଦୂର ଦୂର ଦେଖୁଛ କି ନାଇଁ ମୋତେ ଛାଡ଼ିକିନା ତ ଚାଲ ଫାଷ୍ଟ ପହଞ୍ଚାମା ତ ଫାଇନାଲି ଆମେ ଦେଖିପାରୁ ତ ପିତାମହଲ ବଙ୍ଗଲାର ସାଇଡ଼୍ରେ ଏଇଟା ଯାଉଛୁଁ ଏଇଟା ଦେଖ ଗୁମ୍ଫା ଲେଖେ ଅଛେ ଏଇଟା ତ ଗୁମ୍ଫା ଏଇଟା ଏଇଟା ଆଉ ଏଇଟା କେନ୍ତା ଗୁମ୍ଫା ଆଉ କାଇଁ ଗୁମ୍ଫା ଗୁମ୍ଫା ଅଛି ପୁରା ଅଲଗା କିଏ କହିଲା ଗୁମ୍ଫା ଅଛି କିଏ କହିଲା ତତେ ଗୁମ୍ଫା ତ ଦେଖିଲ ଆଉ ଏ ସାଇଡ଼୍ରେ ବି ଦେଖୁ ଚାଲ ବ୍ୟାକ୍ କ୍ୟାମେରା କରିକିନା ଦେଖୁଛେ ସାଇଡ଼୍ରେ ବି ପାଣିର ଫଟୋ ଫୁଟା କେନ୍ତା ଅଛେ ଦେଖୁଛନ ଆଉ ଦେଖ ଏଇ ସାଇଡ଼୍ରେ ପାଣି ତ ବେଶୀ ନିଏ ନା ଅବଶ୍ୟ ବର୍ଷା ଦିନ ହେଲେ ବି ବର୍ଷା ନି ହେବାର ନା ଅନେକ କପେଲ ବସିପାରିବେ ସେଥିଲାଗି ଅଛେ ସିଆଡ଼େ ବି ଦୁଇ ଚାରିଟା ବନା ହେଇଛେ ଆଉ ଏଇ ସାଇଡ଼୍ରେ ବି ଅଛେ ଦେଖ ଆରାମସେ ବସିକିନା ରେଷ୍ଟ ନେଇକିରି ଆରାମସେ କଥାବାର୍ତ୍ତା ବି ହେଇପାର୍ବ ଆଉ ଫଟୋ ଫୁଟା ବି ଯାହା କରବାର କଥା ସେଟା ବି କରିପାର୍ବ ଆରାମରେ ଆଉ ସେ ସାଇଡ଼୍ରେ ଅଛେ ପିକନିକ୍ ସ୍ପଟ୍ ତ ଚାଲ ଗଲି ଲେଖି ଏଇଟା ଅଛେ ଦେଖିପାରୁଥିବ ଚାଲ ଯାଇକିନା ଦେଖୁଛେ ତ ଆମେ ବି ଆଉ ବେଶୀ ବୁଲାବୁଲି ନି କରୁ ବାସ୍ ପିକନିକ୍ ସ୍ପଟ୍ ଜାଗାଟା ଦେଖିଦେମୁ କାଁଯେ କହିଲେ ସାଢ଼େ ପାଞ୍ଚ ଛଅ ବାଜିଲାନ ଦେଖାବାକୁ ଗଲେ ଆମେ ବେଲବୁଡ଼ିଆ ଟାଇମ୍ରେ ବୁଲିକା ଯାଇଛୁ ଏଇଟା ଯେନ୍ଟା ମନ କଲା ତ ବୁଲିକା ଯେ ପଲେଇ ଆଇନୁ ହେନ୍ତା କିଛି ନାଇଁ ଆଉ ଚାଲ ସେ ସହିତ ଆପଣମାନଙ୍କୁ ପିକନିକ୍ ସ୍ପଟ୍ଟା ଦେଖେଇଦେବି ସେନୁ ଆମେ ପଲାମୁ ଆଉ କାଣା କର୍ମୁ ଏଠି ବେଶୀ ବୁଲାବୁଲିଟା ସନ୍ଧ୍ୟା ହେଇ ଆସିଲାନ ତ ବାହାରୁନୁ ବାହାରୁନୁ ହେନ୍ତି ବି ବେଲ୍ ବୁଡ଼ି ଯିବା ତ ଚାଲ ସେ ପିକନିକ୍ ସ୍ପଟ୍ଟା ଦେଖୁଛେ ତ ଦେଖିପାରୁଥିବ ଏଇଟା ନଦୀ ନଦୀ ପାଣି ଅବଶ୍ୟ ତ ନିନା ବାରମ୍ବାର କହୁଛେ ପାଣି ନିନା ବୋଲିକିରି ଇରିଟେଟ୍ ହେଇଯାଉଥିବ କିନ୍ତୁ ପାଣି ନିନା ସତ କଥା କହିବାକୁ ଗଲେ ବର୍ଷା ଦିନ ଫିର୍ ବି ତ ଏଇ ସାଇଡ଼୍ରେ ପିକନିକ୍ ଫିକନିକ୍ ହୁଏ ଆଉ ରନ୍ଧାବଢ଼ା ବି ଏଇ ସାଇଡ଼୍ରେ ହୁଏ ଆଗେ ବି ବହୁତ ଦେଖିପାରୁଥିବ ଆଗେ ବି ପାହାଡ଼ ଏକ୍ଚୁଆଲି ସବୁ ପିକନିକ୍ ସ୍ପଟ୍ ଦେଖିବାକୁ ଗଲେ ପାହାଡ଼ ଆଉ ଜଙ୍ଗଲ ଏରିଆରେ ଅଛେ ଆଡ଼େ ବି ଜଙ୍ଗଲ ଲେଖେ ପୁରା ଅଛେ ଖାଲି ଇନେ ପରତ କି ଯେ ମାନେ ଚୁଲା ଚୁଲି ଆଉ ବସ୍ବାର ଲାଗି ଟିକେ ସୁବିଧା ଥିସି ଆଉ ତ ଇଆଡ଼େ ଅଛେ ଏଇଠି ଭୁଜି ଫୁଜି ହୁଏ ଏ ରାସ୍ତାରେ ସିଆଡ଼େ ବି ଅଛେ ଯେ ସିଆଡ଼େ କିଛି ନାଇଁ ନା ସିଆଡ଼େ କାମ ଚାଲିଛେ ଇଆଡ଼େ ଗାଡ଼ି ମଟର ଅଛେ ଗାଡ଼ି ଡମ୍ପର ନି ଆଗେ ନିଜ ତ ଦେଖିପାରୁଥିବ ତ ପୁରା ତ ଏଣ୍ଟର ଭ୍ୟୁ ଦେଖାଲି ଆପଣମାନଙ୍କେ ତ ହଁ ଦେଖ ମୌସମ ବି କେତେ ସୁନ୍ଦର କରିଛେ ଏଖେନ୍ ବହୁତ ବଢ଼ିଆ ଆମେ ଆସୁଥିଲୁ ବୋଲେ ଟୁପୁର ଟୁପୁର ବର୍ଷା ଦେଉଥିଲା କିନ୍ତୁ ଆମେ ଆସୁନୁ ବୋଲେ ପୁରା ଛାଡ଼ିଦେଲା ଆଉ ଇଆଡ଼େ ଟୋଟାଲି ବର୍ଷା ଦେଇନି ସେ କୋଲୁଙ୍ଗା ସାଇଡ଼୍ରେ ବହୁତ ବର୍ଷା ହେଲା ତ ଦେଖୁ ତ ଟୋଟାଲ ପୁରା ଏଣ୍ଟର ପୁରା ତ ଜଙ୍ଗଲରେ ଜଙ୍ଗଲରେ ଭରା ଆଉ ପାଣି ଟିକେ ଖାଲି ଯାହା ଅଛେ ଆଉ କିଛି ନାଇଁ ସେନ୍ତା କିନ୍ତୁ ଫିର୍ ବି ବୁଲି ପିକନିକ୍ ସିଜନ୍ରେ ଆସିବ ତ ଦୋକାନ ଫୁକାନ ସବୁଥିର ସୁବିଧା ମାନେ ଅଛେ ଇନେ ମାନେ ଖାଇବାର ବସବାର ସବୁ ହର୍ ଚିଜ୍ର ସୁବିଧା ଅଛେ ଯେହେତୁ ଏଖେନ୍ ବର୍ଷାର ସିଜନ୍ ଚାଲିଛେ ନା ସେଥିଲେ ଦୋକାନ ପତ୍ର ଏତେ କିଛି ନି ନା କିନ୍ତୁ ସେ ପିକନିକ୍ ସିଜନ୍ରେ ଆସିଲେ ସବୁ ସୁବିଧା ପାଇପାରିବେ ତ ଚାଲ ଗାଡ଼ି ଆଗକେ ଗାଡ଼ି ଆମେ ଆଗେ ରଖିଛୁଁ ତ ଗାଡ଼ି ଠାନ୍କେ ଯିମା ଆଉ କାଣା ବହୁତ ବୁଲାବୁଲି କରିଦେନୁ ଅନ୍ଧାର ବି ହେବା ଆଉ ଟିକେ ହେଲେ ତ
ଆମେ ବାହାରମୁ ଏଖେନ୍ ଆଉ ତ ଫାଇନାଲି ଆମେ ପୁରା ବାହାରିକି ବାହାରି ଗଲୁ ନା ଦେଖ ହେଲା ତ ଗାଡ଼ି ଆମର ଅଛି ନା ଚାଲ ଯିମା କେନ କ'ଣ ବୁଝିବା ତ ଗାଏସ୍ ଆମେ ବୁଲାବୁଲି କରିକିନା ଏଟା ପିତାମହଲ ଡ୍ୟାମ୍ରୁ ଫେରୁଛୁଁ ଆଉ ଦେଖିପାରୁଥ ଚୁଡ଼ିଆମାନେ ସିଆଡ଼େ ଖେଳୁଛନ୍ ତାହାଦେ ଦେଖ ବଗ୍ ମାନେ ଆଉ ଏନ୍ତା ମୋର ଭିଡ଼ିଓ ମୋର ଚ୍ୟାନେଲ୍ରେ ଭିଡ଼ିଓ ଦେଖ୍ବାର୍ ଲାଗି ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ ଏନ୍ତା ହିଁ ମସ୍ତ ମସ୍ତ ଭିଡ଼ିଓ ଦେବି ତୁମର ଲାଗି ଆଉ ଯିଏ ବି ମୋର ଚ୍ୟାନେଲ୍କେ ନୂଆ ଆଇଛ ସବସ୍କ୍ରାଇବ୍ କରିଦେବ ପ୍ଲିଜ୍ ଆଉ ଲାଇକ୍ ଟିକେ ବି କରିଦେବ ଆଉ କମେଣ୍ଟ ବି ଟିକେ କରିବ କେନ୍ତା କାଣା ହେଉଛି ଭିଡ଼ିଓ କାହିଁକି କହିଲେ ଆମେ ଆଗରୁ କେବେ ଭିଡ଼ିଓ ବନେଇନି ଏଇଟା ଫାର୍ଷ୍ଟ ଟାଇମ୍ ବନଉଛୁ ତ କେନ୍ତା କାଣା ହେଉଛି ନି କହିବ ବୋଲେ ଆମେ କେନ୍ତା ଜାଣିବୁ ଆଉ ଇଏ ହସୁଛେ ଏଇ ପିଲାଟା ଦେଖିପାରୁଥିବ କିଛି କହେନି ଖାଲି ହସବା କାହିଁକି କହ ତ ସେ କହେ ଯେ କ୍ୟାମେରା ଆଗାଡ଼ି କିଛି ନି କହେ ପଚାରି କହିସି ଯାହା କହିବା କଥା ତ ଚାଲ ଭିଡ଼ିଓକେ ଏଇଠି ରଖମା ଆଉ ଫେରେ ମିଲ୍ମା ଆଉ ଗୋଟେ ଏନ୍ତା ଭିଡ଼ିଓ ନେଇକିରି ତ ସେତ୍କି ଯାଏ ଟାଟା ବାଏ ବାଏ ଗୁଡ଼୍ ନାଇଟ୍ ଯାଇ ଭାବିପାରିଲ ଥ୍ୟାଙ୍କ ୟୁ ଫର୍ ୱାଚିଂ